ଆମର ଯେତେବେଳେ ଭାଇ ଟିକେ ପଡ଼ି ମାରିଦିଆ ଗଲା, ଆମେ ସେତେବେଳେ ଘରେ ଥିଲୁ, ତେଣୁ କହିଲା ବେଳକୁ ଦୁଃଖଦାୟକ ଲାଗୁଛି, କହି ହଉ ନାହିଁ। ତେଣୁ ଆମେ ଯେତେବେଳେ ଯାଇ ସେଠି ଯାଇ ଗଭର୍ଣ୍ଣମେଣ୍ଟରେ ପହଞ୍ଚଉ, ଆମକୁ ପୁରା ଆଭଏଡ୍ କଲେ, ଆମକୁ କୌଣସି କାମ କରେଇଦେଲେନି। ଆମେ ଯଦି ଦେଖିଲୁ ଆମ ଭାଇଟି ମରିଯାଇଥିଲେ, ଆମେ ସେତେବେଳେ ପୁରା ପରିବାର ଭାଙ୍ଗି ପଡ଼ିଲୁ। ଭାଙ୍ଗି ପଡ଼ିଲା ମଧ୍ୟରେ ଆମେ ସେଠି ଯେତେବେଳେ ଆନ୍ଦୋଳନ କରି ଲୋକ ସବୁ ପହଞ୍ଚିଲେ, ଭଲ ମନ୍ଦ କଲେ, ଆମକୁ ପକେଇକିରି କେସ୍ରେ ଘାଣ୍ଟିଲେ, ଅନ୍ୟାନ୍ୟ ଲୋକମାନେ ଯେଉଁମାନେ ସବୁ ସାହାଯ୍ୟ କରୁଥିଲେ ତାଙ୍କୁ ବି ହଇରାଣ ହରକତ କଲେ, ତାଙ୍କୁ ବି କେସ୍ ଦେଲେ, ସେମାନେ ଗାଁ ଗ୍ରାମବାସୀମାନେ ସମସ୍ତେ ସାଇଲେଣ୍ଟ ହେଲେ, ଆଉ କେହି ଜଣେ ବାହାରିଲେ ନାହିଁ। ପୋଲିସର ହେଉଛି ଏଇସବୁ କାମ। ତେଣୁ ମୋର ଭାଇଟି ଦୁଃଖରେ ରହିଥିଲା, ଖାଇବାକୁ ପାରୁଥିଲା, ସେ ମାସେ ଦେଢ଼ ମାସ ମାତ୍ର କାମ କରିଛି, କେତେ ତାକୁ ପଡ଼ିକିରି ମାରିଦେଲେ, ସବୁ ଜିନିଷ ଥାଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାମ ହେଇପାରିଲା ନାହିଁ। ତା ମାନେ ଦୁନିଆରେ ଯେଉଁମାନେ ବୈଷୟିକ ଲୋକମାନେ ସେମାନେ ରହିବେ, ଆମେ ଗରିବମାନେ ଚାଲିଯିବୁ ସଂସାରକୁ। ଯଦି ଏମିତି ମାରୁଛନ୍ତି ତାହେଲେ ଠିଆ ଠିଆ ଆମକୁ ଆସିକି ବେଶ ଦେଇକି ମାରିଦିଅନ୍ତୁ, ଆମେ ଆହୁରି ଭଲରେ ରହିବୁ। ଜାଣିଲୁ ଆମ ଭାଇକି ହରେଇଲୁ, ଆମେ ବି ଚାଲିଗଲୁ। ତେଣୁ ଆମକୁ ଥେଟନ ଦିଆହେଲା ଯେ ତୁମ ପରିବାରକୁ ଆମେ ରଖିବୁ ନାହିଁ, ଆମକୁ ଡାଇରେକ୍ଟ ଫେସ୍ କରାହେଇଛି, କୌଣସି ଲିଖିତ ଆକାର ଦେଇ ବରଂ ଆଟାକ୍ ବି କରିଛନ୍ତି, କ'ଣ ଦୁଃଖ ଦେଇଛନ୍ତି। ଆମେ କ୍ରାଇମ୍ ବ୍ରାଞ୍ଚ ବାଲା ଆସିଲେ ଆମରି ପରିବାର ଠିକରେ ସର ପକେଇଲେ। ତେଣୁ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୋତେ ଆସିଥିଲେ ଖୋଜିବା ପାଇଁ, ମୋତେ କେସ୍କୁ ଏପଟ ସେପଟ କରିବା ପାଇଁ, ମୋତେ ବି ଡାଇରେକ୍ଟ ଚାର୍ଜ କରିବାକୁ ଆସିଥିଲେ। ମୁଁ କହିଲି ଆଜ୍ଞା ଆପଣ ଅସୁବିଧାରେ ପଡ଼ିବେ, ମୁଁ 60% ହ୍ୟାଣ୍ଡିକ୍ୟାପ୍ଟ ଜଣେ, ମୁଁ ତାର ଭାଇ, ସେ ମୋର ଦାଦା ପୁଅ ଭାଇ, ମୁଁ ହେଉଛି ବଡ଼ାପା ପୁଅ ଭାଇ। ତେଣୁ ଏସବୁ କାମ ଯେତେବେଳେ ପୋଲିସ କଲେ ଆମେ ଭୟଭୀତ ହେଇଗଲୁ ଯେ ଆମଠି ଆମରି ବୁଦ୍ଧି ପରୀକ୍ଷା କରୁଥାନ୍ତି। ମୁଁ କହିଲି ସାର୍, ଆଇନ ଆପଣଙ୍କ ହାତରେ ଅଛି, ଆପଣ ଧରୁନାହାନ୍ତି, କାହିଁକି ଏସବୁ କାମ କରୁଛନ୍ତି। ମୁଁ ଦୁଃଖ ଅନୁଭବ କରି ଆମ ପରିବାର ଏପର୍ଯ୍ୟନ୍ତ ଶାନ୍ତିରେ ଗୋଟେ ଖାଇପାରୁନି କି ରହିପାରୁନାହାନ୍ତି।